ଆଉ ପିଠା ଖାଇବ କି ରେ? ନା ବୋଉ, ମୋର ପେଟ ପୁରା ଫୁଲ। ମୁଁ ବି ପେଟ ଫୁଲ କରିକି ଖାଇଦେଲି। ପୁଚୁକା, ଚାଲ ଦୋଳି ଖେଳିବା। ହଁ ପୁଚୁକି, ଚାଲ ଯିବା। କିଏ ମୋ ସାଙ୍ଗରେ ରଜଯାତ୍ରା ଦେଖି ଯିବ? ମୁଁ ଯିବି। ମୁଁ ବି ଯିବି। ହଉ, ଚାଲ ଯାତ୍ରା ବୁଲିବାକୁ ଯିବା। ପୁଚୁକା, ହାପି ରଜ। କୁଆଡେ ଯାଉଛ ସମସ୍ତେ? ବୋଉ ଆମକୁ ରଜଯାତ୍ରା ବୁଲେଇ ନେଉଛି। ବୋଉ, ମତେ ବି ରଜଯାତ୍ରା ଦେଖେଇ ନିଅ। ହଁ ବଣ୍ଟି, ତୁ ବି ଆମ ସାଙ୍ଗରେ ଚାଲ, ମଜା କରିବା। ହଁ, ସମସ୍ତେ ଚାଲ ରଜଯାତ୍ରା ଦେଖିବା। ଯାତ୍ରାରେ ତୁମେ ମାନେ କଣ କରିବ? ମୁଁ ଦୋଳି ଖେଳିବି। ମୁଁ କଣ୍ଢେଇ କିଣିବି। ମୁଁ ବନ୍ଧୁକ କିଣିବି। ମୁଁ ଚାଟ୍ ଖାଇବି। ଆମେ ଯାତ୍ରାରେ ପହଞ୍ଚି ଗଲେ। ବୋଉ, ଆଗେ ଦୋଳି ଖେଳିବା। ନା ବୋଉ, ଆଗେ କଣ୍ଢେଇ କିଣିବା। ଚାଟ୍ କିଏ ଖାଇବ? ମୁଁ ଖାଇବି। ମୁଁ ବି ଖାଇବି। ମୁଁ ଖାଇବି। ମୁଁ ଆଗ କହିଥିଲି। ଚାଲ ଆଗେ ଚାଟ୍ ଖାଇବା, ତାପରେ ଦୋଳି ଖେଳିବା, ତାପରେ କଣ୍ଢେଇ କିଣିବା। ଆଉ ମୋ ବନ୍ଧୁକ? ହଁ, ତୋ ବନ୍ଧୁକ ବି କିଣିବା। ଚାଲ ଚାଟ୍ ଖାଇବା। 4 ପ୍ଲେଟ୍ ଚାଟ୍ ଦେଲ। ଚାଲ ଏଥର ଦୋଳି ଖେଳିବା। ମୁଁ ଏଇଠି ବସିଛି, ତୁମେ ମାନେ ଯାଅ ଦୋଳି ଖେଳିକି ଆସ। ହଉ, କିଏ କୋଉ ଦୋଳିରେ ବସିବ କୁହ? ମୁଁ ରାମ ଦୋଳିରେ ବସିବି। ମୁଁ ଡଙ୍ଗା ଦୋଳିରେ ବସିବି। ଚାଲ ଆଗ ରାମ ଦୋଳିରେ ବସିବା, ତାପରେ ଡଙ୍ଗାରେ ବସିବା। ମୁଁ ରାମ ଦୋଳିରେ ବସିବିନି, ତମେ ମାନେ ବସ। ମୁଁ ଯାଉଛି ଡଙ୍ଗା ଦୋଳିରେ ବସିବି। ଆରେ ବାଃ, ବନ୍ଧୁକଟା ତ ବଢିଆ ହୋଇଛି। କିଏ ଏଇଠି ପକେଇଲା? ପୁଚୁକା, ବନ୍ଧୁକଟା ଆଣୁନୁ ଦେଖିବା। ନା, ଏଇ ବନ୍ଧୁକଟା ଆଉ କାହାର ହୋଇଥିବ, ସେ ପୁଣି ଖୋଜିବ। ଏଇଟା ଆମେ ପାଇଲେ, ମାନେ ଏଇଟା ଆମର। ତୁ ନବୁନି ଯଦି ମୁଁ ନେଇ ଯାଉଛି। ମତେ ତ ବନ୍ଧୁକ କିଣିବାର ଥିଲା, ବୋଉ ଯଦି ନ କିଣିଦେଲା? ବନ୍ଧୁକ ମୁଁ ନେବି। ମୁଁ ବନ୍ଧୁକ କିଣିବା ପାଇଁ କହିଥିଲି। ତତେ ତ ଚାଟ୍ ଖାଇବାର ଥିଲା, ତୁ ତ ଖାଇଦେଲୁ। ପୁଣି କାହିଁ ମୋ ବନ୍ଧୁକ ଉପରେ ନଜର ପକଉଛୁ? ଓକେ, ବନ୍ଧୁକଟା ମାରିକି ଦେଖୁନୁ କେମିତି ଚାଲୁଛି। ବଣ୍ଟି, ଦେଖେ, ମୁଁ ବନ୍ଧୁକ ମାରିବାରୁ ପଥର କୁଆଡେ ଅଦୃଶ୍ୟ ହୋଇଗଲା। ନା ମ, ସେଠି ତ ପଥର ନଥିଲା। ହଁ, ମୁଁ ସତ କହୁଛି, ଏ ବନ୍ଧୁକ ପଥରକୁ ଅଦୃଶ୍ୟ କରିଦେଲା। ଆଚ୍ଛା, ହଉ, ସେଇ ଦୋକାନରେ ଯୋଉ ଖେଳନା ଅଛି ତାକୁ ଅଦୃଶ୍ୟ କଲୁ। ଆରେ ବାପରେ, ଏଇଟା ତ ମ୍ୟାଜିକ୍ ଗନ୍। ଚାଲ ଆମେ ଆହୁରି ଜିନିଷ ଅଦୃଶ୍ୟ କରିବା। ଚାଲ, ବହୁତ ମଜା ଆସିବ। ଛି, ଏଠି ଗୋଟେ କଣ ସିଗାରେଟ ପିଉଛି? ତା ସିଗାରେଟଟା ଅଦୃଶ୍ୟ କରିଦେଲୁ। ମୋ ସିଗାରେଟଟା କୁଆଡେ ଗଲା? ପୁଚୁକା, ବନ୍ଧୁକଟା ଫୁଟେଇ ଦେ।
ମୋ ଚୁରି କୁଆଡେ ଗଲା? ଭାଇ ବେଲୁନ ଦିଟା ଦେଲ। 20 ଟଙ୍କା ଦିଅ। ଆମ ପାଖରେ ପଇସା ନାହିଁ। ତାହେଲେ ବେଲୁନ ନାହିଁ। ବେଲୁନ ବାଲା ଆମକୁ ବେଲୁନ ଦିଅ, ନହେଲେ ତୁମର ସବୁ ବେଲୁନ ଅଦୃଶ୍ୟ କରିଦେବୁ। ଆଉ କଣ ନା ଆରେ ତୁମେ ମାନେ ଏଠି କଣ କରୁଛ? ମୁଁ ତୁମକୁ କେତେ ଖୋଜିଲିଣି। ପୁଚୁକି ଦେଖ, ଆମ ପାଖରେ ମ୍ୟାଜିକ ଗନ୍ ଅଛି। ମୁଁ ଦେଖେଇବି। ନା ମୁଁ ଦେଖେଇବି। ମୁଁ ଦେଖେଇବି। ମୁଁ ଦେଖେଇବି। ଛାଡେ। ଆରେ ଝଗଡା କରନି। କଣ ମ୍ୟାଜିକ ଅଛି ମତେ ତ କୁହ। ଆରେ ବଣ୍ଟି ହଠାତ୍ କୁଆଡେ ଅଦୃଶ୍ୟ ହୋଇଗଲା। ପୁଚୁକା କଣ ହେଲା? ବଣ୍ଟି କୁଆଡେ ଗଲା? କଣ ହେଲା ପୁଚୁକା? କହୁନ କାହିଁକି? ମୁଁ ବଣ୍ଟିକୁ ଅଦୃଶ୍ୟ କରିଦେଲି। କଣ କହୁଛୁ ତୁ? ଏମିତି କେମିତି ହେଲା? ଏଇଟା ହେଲା ମ୍ୟାଜିକ ଗନ୍। ଯାହାକୁ ମାରିବ ସେ ଅଦୃଶ୍ୟ ହୋଇଯିବ। ତୁ ଏଇ ବନ୍ଧୁକ କେଉଁଠୁ ପାଇଲୁ? ଆଉ କଣ ସବୁ ଅଦୃଶ୍ୟ କଲୁଣି? ଏବେ ବଣ୍ଟି କେମିତି ଆସିବ? ମୁଁ ଯାଉଛି, ବୋଉକୁ ସବୁ କଥା କହିଦେବି। ନା ବୁଝୁକି, ତୁ ବୋଉକୁ କହନା, ବୋଉ ମତେ ପାଟି କରିବ। ନା ମୁଁ ଯାଉଛି, ବୋଉକୁ ଡାକିବି। ପୁଚୁକି ରହିଯା, ପୁଚୁକି ରହିଯା, ପୁଚୁକି। ହେ ଭଗବାନ, ମୁଁ କଣ କଲି? ଏତେବେଳ ଯାଏ ପୁଚୁକା ପୁଚୁକି କୁଆଡେ ଗଲେ? ବଣ୍ଟି ବି କାହିଁ ଦେଖା ଯାଉନି। ଯାତ୍ରାଟା କେମିତି ଖାଲି ଖାଲି ଲାଗୁଛି। ଆରେ ପୁଚୁକା, ତୁ ଏଇଠି ବସିକି କାନ୍ଦୁଛୁ? କଣ ହେଲା? ପୁଚୁକି ଆଉ ବଣ୍ଟି କୁଆଡେ ଗଲେ? ମୁଁ ତାଙ୍କୁ ଅଦୃଶ୍ୟ କରିଦେଲି। ମାନେ ତୁ କେମିତି ଅଦୃଶ୍ୟ କଲୁ? ଏ ବନ୍ଧୁକରେ ମୁଁ ଯାହାକୁ ମାରିଲି ସେ ଅଦୃଶ୍ୟ ହୋଇଗଲା। ଏ କଣ କଲୁ ପୁଚୁକା? ଏ ବନ୍ଧୁକ ତୁ କୋଉଠୁ ପାଇଲୁ? ଆମେ ଯୋଉ ଦୋଳି ଖେଳୁଥିଲୁ ସେଇ ପାଖରୁ ପାଇଲି। ଚାଲ, ଏ ବନ୍ଧୁକକୁ ଏବେ ସେଇଠି ରଖିବୁ। ଯା ହଉ, ତୁମେ ମାନେ ସମସ୍ତେ ଠିକ ଅଛ। ଆଜି ତୁମେ ମାନେ କିଛି ବୁଦ୍ଧି ଶିଖିଲ ନା ନାହିଁ? ଅଜଣା ଜିନିଷ ଠାରୁ ଦୂରରେ ରହିବା ଭଲ। ଅନ୍ୟ କଥାରେ ଜମାରେ ପଡ଼ିବାନି, ନିଜର ବୁଦ୍ଧି ଲଗାଇବ। ଏଇ ବଣ୍ଟି କଥାରେ ପଡ଼ି ମୁଁ ସେ ବନ୍ଧୁକ ଉଠାଇଥିଲି। ରାଗରେ ବା ତରତର ହୋଇ କିଛି କର ନାହିଁ, ଯେମିତି ରାଗରେ ପୁଚୁକା ମତେ ଅଦୃଶ୍ୟ କରିଦେଲା। ହଁ, ପୁରା ଠିକ ବୁଝିଛ। ରଜରେ ଯାତ୍ରା ଦେଖି ଗଲେ ସାବଧାନ, ଅଜ୍ଞାତ ଜିନିଷରେ ଜମାରୁ ହାତ ମାରିବ ନାହିଁ। କଣ ବୁଝିଲ? ସମସ୍ତଙ୍କୁ ହାପି ରଜ। ହାପି ରଜ ଟୁ ଅଲ୍ ଅଫ୍ ୟୁ। ଆମ ବୋଉର ଗପ ପିଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି। ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପିଢ଼ି। ଗପଟି କେମିତି ଲାଗିଲା
ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।